ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ କେବଳ ଏମାନଙ୍କୁ ହିଁ ମିଳିବ। ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି। ତେବେ କେଉଁମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କର ବେଶୀ ସମୟ ନଷ୍ଟ କରିବିନି। ତ ଆପଣମାନଙ୍କୁ ଡାଇରେକ୍ଟ ନେଇଯାଉଛି। ତ ସେଠି ଆପଣମାନେ ଯଦି ଆପଣମାନେ ଜାଣିପାରିବେ, ତ ଘରେ ବସିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଆପଣମାନେ ପାଇବେ କି ନାହିଁ। କେବଳ ଏମାନଙ୍କୁ, ସେମାନଙ୍କ ଭିତରେ କିଏ ଅଛନ୍ତି, ଆପଣମାନେ ଥାଇପାରନ୍ତି। ତେବେ କେମିତି ଜାଣିବେ? ତ ଦେଖନ୍ତୁ, ବର୍ତ୍ତମାନ ସମୟରେ କେବଳ ଯେଉଁମାନେ ରିଜେକ୍ଟେଡ଼ ଲିଷ୍ଟରେ ଆପଣମାନେ ଗ୍ରିଭେନ୍ସ ଦେଇଥିଲେ, ତ ସେମାନଙ୍କୁ ହିଁ ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଏଠି ତାଙ୍କର କ'ଣ ଦର୍ଶାଯାଇଛି। ଦେଖନ୍ତୁ ଆପଣମାନେ, ଯଦି ଆପଣମାନେ ଗ୍ରିଭେନ୍ସ ଦେଇଛନ୍ତି, ତେବେ ଏଇଭଳି ଭାବରେ ଦେଖିପାରୁଥିବେ, "Wrongly marked ineligible, rejected and appeal against rejection." ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ବତାଇ ଦେଉଛି, ମୋର ଭୁଲରେ 5 ଏକର ଜମି ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ତଳକୁ ନେଇଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ରହିଛନ୍ତି, ତ ଏଠି ସବା ତଳକୁ ଆପଣ ଦେଖିପାରୁଥିବେ, action type disposed as eligible ଅଛନ୍ତି। Remark, no land more than 5 acre। ଦେଖନ୍ତୁ, ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଥିଲା, ତ ସେମାନଙ୍କର ଏଇଠି ଡିସ୍ପୋଜ ହେଇଯାଇଛି, ଅର୍ଥାତ୍ ଆପଣମାନେ ଯୋଗ୍ୟ ଅଛନ୍ତି। ଯଦି ଏଥିରେ ଯୋଗ୍ୟ ଅଛନ୍ତି, ଯେତେବେଳେ ବ୍ଲକ୍ ଭେରିଫିକେସନ୍ ହେଇଛି, ତ ଆପଣମାନେ 100% ଆପଣମାନେ ପାଇବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସମୟରେ ଏଇ ଗ୍ରିଭେନ୍ସ ଦେଇଥିଲେ, ସେମାନଙ୍କୁ ଯଦି ଡିସ୍ପୋଜ୍ ହେଇଯାଇଛି, ଆପଣମାନେ ଗ୍ରିଭେନ୍ସ ଏଲିଜିବଲ୍ ଲେଖୁଛି, ତେବେ ଆପଣମାନେ 100% ପାଇବେ। ତେବେ ମୁଁ ଆପଣମାନଙ୍କୁ କାହିଁ କେବେ ପାଇବେ, ପଞ୍ଚମ କିମ୍ବା ଆପଣମାନଙ୍କୁ 28 ତାରିଖରେ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ କହିଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, 1 କୋଟି ବା 3 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁ ରହିଥିଲେ, ଯେଉଁମାନଙ୍କର ପୂର୍ବରୁ ଏକରୁ ବା ଏକାଧିକ କିସ୍ତି ବାକି ଅଛି, କ୍ଷେତ୍ର ଯାଞ୍ଚ ପରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପଞ୍ଚମ କିସ୍ତିର ମାସକ ପରେ ଆପଣମାନେ, ଅର୍ଥାତ୍ ଏଇଟା ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ପଞ୍ଚମ କିସ୍ତିର ମାସକ ପରେ ଆପଣମାନେ ଯେଉଁ ବଞ୍ଚିତ ହିତାଧିକାରୀ ଅଛନ୍ତି, ଯେଉଁ ଡିସ୍ପୋଜରେ ଆପଣମାନେ ବା ଫାଇଲ୍ ଗୁଡ଼ିକ ଆପଣମାନେ ଗ୍ରିଭେନ୍ସ ଦେଇଥିଲେ, ସେମାନଙ୍କୁ ପଞ୍ଚମ କିସ୍ତିରେ ଆପଣମାନଙ୍କୁ 25,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଯେଉଁମାନଙ୍କର ଯେତେଟା କିସ୍ତି ବନ୍ଦ ହେଇଥିଲା ବା ଗୋଟେରୁ ବନ୍ଦ ହେଇଛି, ଆପଣମାନଙ୍କ କେଉଁମାନଙ୍କର ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ ହେଇଯାଇଥିଲା, କେଉଁମାନଙ୍କର ଦୁଇଟା ପାଇକି ଆଉ ବନ୍ଦ ହେଇଯାଇଛି, ତେବେ ଆଉ ତିନୋଟି ଆପଣମାନେ ହେଲେ 15,000। ତ ଏମିତି ଯେଉଁମାନଙ୍କର ବାକି ଯେତେ ଟଙ୍କା ରହିଛି, ସବୁ ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ହିଁ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ମୁଁ ଆପଣମାନଙ୍କୁ ବତେଇଦେଲି, ଯେଉଁମାନେ ଗ୍ରିଭେନ୍ସ ଦେଇଥିଲେ, ଯେଉଁମାନଙ୍କର ଡିସ୍ପୋଜ୍ ହେଇଯାଇଛି, ତ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବତେଇଦେବି, ତ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେଇଦେବି। ତ ଏହା ଥିଲା ଆଜିର ଅପଡ଼େଟ୍। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ନିହାତି ଭାବରେ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯାହାର ବି ଯେଉଁ ସମସ୍ୟା ରହିଛି, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।